ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଗୋଟେ ସେଟିଂ ଆମେ ଜାଣିବା କି ଆପଣମାନଙ୍କ ଫୋନକୁ ଯିଏ ବି ଫୋନ୍ କରିବ, ତା ନାଁ ସିଏ ଯେମିତି ହେଲେ କହିବ, 100ରୁ 100%। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କେମିତି ସମ୍ଭବ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି ଏଇ ସେଟିଂଟି ଆପଣମାନଙ୍କ ଫୋନରେ କରିଦେବେ, ତାହେଲେ ଆପଣଙ୍କ ଫୋନକୁ ଯିଏ ବି ଫୋନ୍ କରୁନା କାହିଁକି, ତା ନାଁ ସିଏ ଯେମିତି ହେଲେ କହିବ। ଆପଣ ଥରେ ଏ ସେଟିଂଟିକୁ ଟ୍ରାଏ କରିକି ଦେଖନ୍ତୁ। ଆଉ ଏମିତି ସେଟିଂ ଆଗରୁ ଆପଣମାନଙ୍କୁ କେହି ବି କହିନଥିବେ। ଚାଲନ୍ତୁ ସାଙ୍ଗମାନେ, ସେଇ ସେଟିଂଟି ଆଜି ଜାଣିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଏ କଲ୍ ଲିଷ୍ଟକି ଯିବା। ଦେଖନ୍ତୁ, କଲ୍ ଲିଷ୍ଟରେ ଆପଣ ଓପନ୍ କରିବେ। ଦେଖନ୍ତୁ, ପୁରା ସବା କୋଣରେ ଥ୍ରୀ ଡଟ୍ ଗାର ଗାର ହେଇକି ଅଛି। ମୋର ଏଠି ତିନିଟା ଗାର ଦେଖାଉଛି, ଆପଣଙ୍କର ଥ୍ରୀ ଡଟ୍ ଦେଖେଇପାରେ। ଠିକ୍ ଅଛି? ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଏବେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆସିଲା ହାରି ସବୁ ତାର ଇଏ contact setting, call history, help, feedback, ଏସବୁ ଆଇଲା ହାରି। ସେକେଣ୍ଡ ଦେଖିବେ, ସେଟିଂ ଅପସନ୍ଟି ଅଛି। ସେଟିଂ ଅପସନ୍କୁ ଅନ୍ କରିବା। ଅନ୍ କଲା ପରେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସେଟିଂଟି ଆପଣମାନେ ଭୁଲିଯିବେ। ଦେଖନ୍ତୁ, ପୁରା ତଳକୁ ଯିବେ। ସେଟିଂ ଅପସନ୍କୁ ଆଇଲା ପରେ ପୁରା ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି କଲର୍ I D announcement. ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆନାଉନ୍ସମେଣ୍ଟ କଲର୍ I D. ଠିକ୍ ଅଛି? ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଯେତେବେଳେ ଏଇ ଅପସନ୍ଟା ଓପନ୍ କରିବେ, ସମସ୍ତଙ୍କର ଏମିତି ନେଭର୍ ଲେଖିଥିବ, ନେଭର୍ରେ ସେଟିଂ ଥିବ। ସେଥିପାଇଁ ତାକୁ ଆମେ ଆଲାଉଜ୍ କରିବା, ଅନ୍ କରିବା। କେମିତି କରିବା? ଦେଖନ୍ତୁ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ବି ନେଭର୍ରେ ଅଛି, ମାନେ ସେ ସେଟିଂଟି ଅନ୍ ନାହିଁ। ଅନ୍ କରିବାକୁ ହେଲେ ଆଲାଉଜ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଆଲାଉଜ୍ କରିଦେଲି। ଦେଖିଲେ, ଏବେ ଏଥରକ ସେଟିଂଟି ଅନ୍ ହୋଇଗଲା। ଆଉ ଆପଣଙ୍କୁ ଯିଏ ବି ଫୋନ୍ କରିବ, ଆପଣଙ୍କ ଫୋନ୍ ତା ନାଁ କହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ସେଟିଂଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।